ଜଗନ୍ନାଥ ଷ୍ଟୋରିଜ୍। ସୁନ୍ଦର ବନରେ ଗୋଟିଏ ବଡ଼ ଗଛ ମୂଳେ ଭୋଳୁ ଭାଲୁ ଶୋଇଛି। ମିକୁ ମାଙ୍କଡ଼ ଡାଳରେ ଡେଉଁଛି। ଗଛ ଉପରେ କାଳିଆ କାଉ ବସିଛି ଏବଂ ପାଖ ପୋଖରୀରେ ବଗୁଲି ବଗ ମାଛ ଧରୁଛି। ଭୋଳା ଭାଇ, ସାରା ଦିନ କେବଳ ଶୋଇବ ନା କ'ଣ? ଆଉ କିଛି କାମ ତ ନାହିଁ? ଉଠ, ଦେଖ ଆଜି ଦିନଟା କିଭଳି ଲାଗୁଛି। ଆରେ ମିକୁ, ତୁମେ ଟିକେ ଶାନ୍ତିରେ ଶୋଇବାକୁ ଦେବୁନି? ମୁଁ କାଲି ରାତିରେ ବହୁତ ଦୂରରୁ ମହୁ ଖୋଜି ଖୋଜି ଯାଇଥିଲି। ମୋତେ ବହୁତ ହାଲିଆ ଲାଗୁଛି। ତୁମେ ଦୁଇ ଜଣ ସବୁବେଳେ କାହିଁକି ଝଗଡ଼ା କରୁଛ? ମୁଁ ମାଛ ଧରି ପାରୁନି। ସେତିକି ବେଳେ କାଳିଆ କାଉ ତଳକୁ ଓହ୍ଲାଇ ପଡ଼ି କା କା କା, ବିପଦ, ବଡ଼ ବିପଦ ଆସୁଛି ବନ୍ଧୁମାନେ, ଶୀଘ୍ର ଏଠାରୁ ଲୁଚି ଯାଅ। ମିକୁ ମାଙ୍କଡ଼ ଗଛ ତଳକୁ ଡେଇଁ ପଡ଼ି, କ'ଣ ହେଲା କାଳିଆ ଭାଇ? କି ବିପଦ? ତୁମେ ଏତେ ଡରି ଯାଇଛ କାହିଁକି? ମୁଁ ଏବେ ଜଙ୍ଗଲର ଆର ପଟକୁ ଯାଇଥିଲି। ସେଠାରେ ଦେଖିଲି ଦୁଇ ଜଣ ଶିକାରୀ ଆମ ଆଡ଼କୁ ମାଡ଼ି ଆସୁଛନ୍ତି। କ'ଣ ହେଲା? ମୋ ଭଳି ସିଂହ ଥାଉ ଥାଉ ଶିକାରୀ ଆସିବେ? ଶଳା, ମୁଁ ଡେଲି ଜିମ୍ ଯାଉଛି, ଗୋଟେ ଗୋଟେ ବିଧା ମାରିବି, ଶଳା ପାତାଳ ପୁରରେ ଯାଇକି ପଡ଼ିବେ। ନା ନା ଭୋଳୁ ଭାଇ, ବଳୁଆ ଦେଖାନି, ବୁଦ୍ଧିରେ କାମ କରିବାକୁ ପଡ଼ିବ। ସେମାନଙ୍କ ପାଖରେ ବନ୍ଧୁକ ଥାଇପାରେ, ଯଦି ଦିଟା ଫୁଟେଇ ଦେବେ ତମେ ତ ଫୁଟିଯିବ। ବଗ ଭାଇ, ଏଇଟା ମଜା କରିବାର ସମୟ ନୁହେଁ। ଆମକୁ କିଛି ଭାବିବାକୁ ପଡ଼ିବ। ମୋ ପାଖରେ ଏକ ଉପାୟ ଅଛି। ଭୋଳା ଭାଇ, ତୁମେ ସେମାନଙ୍କ ସାମ୍ନାକୁ ଯାଇ ଜୋରେ ଗର୍ଜନ କର, ଯୋଉଥିରେ ସେମାନେ ଡରିଯିବେ। ଆଉ ସେମାନେ ଯେତେବେଳେ ଭୟରେ ଦୌଡ଼ିବେ ମିକୁ, ତୁମେ ଗଛ ଉପରୁ ସେମାନଙ୍କୁ ମୋଚରା ମୋଚରା ଆମ୍ବ ସବୁ ଫିଙ୍ଗିବ। ବଢ଼ିଆ ଆଇଡିଆ। ଆଉ ତମେ ଦି ଜଣ ଯେବେ କାମରେ ଲାଗିବ, ମୁଁ ଦିଟା ପ୍ଲେୟାର ଆଣିକି ସେମାନଙ୍କୁ ଆଟାକ୍ କରିବି। ଆଟାକ୍। ଆରେ, ଏ ଜଙ୍ଗଲରେ ବହୁତ ପଶୁ ଅଛନ୍ତି ବୋଲି ଶୁଣିଥିଲି, ହେଲେ ଚାରିଆଡ଼େ ତ ସୁନସାନ୍ ଲାଗୁଛି। ହଠାତ୍ ଭୋଳା ଭାଲୁ ଗଛ ପଛପଟୁ ବାହାରି ଜୋରେ ଗର୍ଜନ କରେ। ଏତେ ବଡ଼ ଭାଲୁ, ଦୌଡ଼େ ରେ ବାବା ଦୌଡ଼େ। ସେମାନେ ଦୌଡ଼ିବା ଆରମ୍ଭ କରିବା ସମୟରେ ମିକୁ ମାଙ୍କଡ଼ ଗଛ ଉପରୁ ସେମାନଙ୍କ ଉପରକୁ ଆକ୍ରମଣ କରେ। ଆଉ ଠିକ୍ ସେତିକି ବେଳେ କାଉମାନେ ଆସି ସେମାନଙ୍କ ଆଖିକୁ ଖୁମ୍ପିବାକୁ ଲାଗନ୍ତି। ଶଳା,
ଆମ୍ଭକୁ ଶିକାର କରିବ। ପଳା। ଶିକାରୀମାନେ ଜୀବନ ବଞ୍ଚାଇ ସେଠାରୁ ଦୌଡ଼ି ପଳାନ୍ତି। ଦେଖିଲ ତ ସାଙ୍ଗମାନେ, ଆଜି ଆମ ଗ୍ୟାଙ୍ଗ ଏକାଠି ଥିଲା ବୋଲି ସେ ଶିକାରୀ ଦୁଇଟା ଭୟରେ ପଳାଇଲେ। ତେଣୁ ସାଙ୍ଗମାନେ, ଆପଣମାନେ ଯେତେ ବିପଦରେ ଥିଲେ ବି ଯଦି ଆମ ଭଳି ଏକତା ହୋଇ ରହିବେ, ତେବେ ସମସ୍ତ ବିପଦ ଦୂରାଇ ଯିବ। ଭାଇ ଓ ଭଉଣୀମାନେ, ଦୟାକରି ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ଯାଆନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ରୋମାଞ୍ଚକର ଭିଡ଼ିଓ ଦେଖିପାରିବେ।